ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ ଆଦର୍ଶ ନୀତିବାଣୀକୁ। ଭଗବାନ ଉପରେ ହିଁ ସମସ୍ତଙ୍କ ଯୋଡ଼ି ତିଆରି କରିଥାନ୍ତି, ଏହା ଆମେ ଆଗରୁ ଶୁଣିଛେ। ଭଗବାନ ତିଆରି କରିଥିବା ଯୋଡ଼ିକୁ ଆମେ କିପରି ସମ୍ପର୍କରେ ଆଗକୁ ନେବା, ଏହା ଆମ ଉପରେ ନ୍ୟସ୍ତ ଥାଏ। ଏମିତିରେ ପରସ୍ପରକୁ ବୁଝାଇବା ଓ ପରସ୍ପରର ଆଦର ସମ୍ମାନ କରିବା ଖୁବ୍ ଜରୁରୀ ଅଟେ। ଶୁଣାଯାଏ, ସେହି ସମ୍ପର୍କ ସବୁଠାରୁ ଅଲଗା ହୋଇଥାଏ, ଯେଉଁ ସମ୍ପର୍କରେ ସ୍ନେହ ପ୍ରେମ ଥାଏ। ବିବାହ ପୂର୍ବରୁ ସମସ୍ତଙ୍କ ଜାତକ ମିଶା ଯାଇଥାଏ ଓ ରାଶି ନକ୍ଷତ୍ର ଗଣନା କରାଯାଇ ବିବାହ କାର୍ଯ୍ୟ କରାଯାଏ। କିନ୍ତୁ ଏହି କେତେକ ରାଶିର ଯୋଡ଼ି ହୋଇଥାନ୍ତି ସବୁଠୁ ଖାସ୍, ସବୁଠୁ ଭାଗ୍ୟଶାଳୀ। ଏହି ରାଶିର ବ୍ୟକ୍ତିମାନଙ୍କୁ ଭଗବାନ ଉପରୁ ହିଁ ତିଆରି କରି ପଠାଇଛନ୍ତି। ଏହି ରାଶିର ବ୍ୟକ୍ତି ବିବାହ କରିବା ଦ୍ୱାରା ଖୁବ୍ ଖୁସିରେ ରହିଥାନ୍ତି। ଆସନ୍ତୁ ଜାଣିବା ସେହି ରାଶି ଯୋଡ଼ି ବିଷୟରେ। ତୁଳା ଓ ମକର, ଏହି ରାଶିର ଯୋଡ଼ି ହୋଇଥାନ୍ତି ସବୁଠୁ ଖାସ୍, ଭାଗ୍ୟଶାଳୀ। ଏମାନେ ମିଶିବା ଦ୍ୱାରା ବହୁତ ଖୁସିରେ ରହିଥାନ୍ତି। ଦ୍ୱିତୀୟରେ ଧନୁ ଓ ବୃଷ, ଏହି ରାଶିର ବ୍ୟକ୍ତି ହୋଇଥାନ୍ତି ସବୁଠୁ ଭାଗ୍ୟଶାଳୀ। 12ଟି ରାଶି ମଧ୍ୟରୁ ଏହି ଦୁଇ ରାଶିର ବ୍ୟକ୍ତି ହୋଇଥାନ୍ତି ସବୁଠୁ ଭାଗ୍ୟଶାଳୀ। ଏହି ଦୁଇ ରାଶିର ବ୍ୟକ୍ତି ଭାବନା ଠାରୁ ଅଧିକ ବାସ୍ତବିକତାକୁ ପସନ୍ଦ କରନ୍ତି। ଏମାନଙ୍କ ପସନ୍ଦ ନାପସନ୍ଦ ସବୁ ଏକାଠି କରି ଚଳନ୍ତି, ତେଣୁ ଏମାନେ ସବୁଠାରୁ ଭାଗ୍ୟଶାଳୀ। ତୃତୀୟରେ ମୀନ ଓ କର୍କଟ ରାଶିର ବ୍ୟକ୍ତି। ଏହି ରାଶିର ବ୍ୟକ୍ତିମାନେ ଲଭ୍ ମାମଲାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏହି ଦୁଇ ରାଶିର ବ୍ୟକ୍ତିଙ୍କ ମଧ୍ୟରେ ଆକର୍ଷଣ ଅଧିକ ଥାଏ। ଏହି ଦୁଇ ରାଶିର ସବୁ ଅସୁବିଧାକୁ ମିଳିମିଶି ସମାଧାନ କରନ୍ତି। ଏହି ଦୁଇ ରାଶିର ବ୍ୟକ୍ତି ହୋଇଥାନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ। ଚତୁର୍ଥରେ ବୃଷ ଓ କନ୍ୟା ରାଶିର ବ୍ୟକ୍ତି। ଏହି ବ୍ୟକ୍ତିମାନେ କେବେ କାହାର ସାଥ ଛାଡନ୍ତି ନାହିଁ। ଏମାନେ ମିଳିମିଶି ସବୁ କାର୍ଯ୍ୟ କରନ୍ତି ଓ ନିଷ୍ପତ୍ତି ମଧ୍ୟ ନିଅନ୍ତି। ଏଣୁ ଏମାନଙ୍କ ମଧ୍ୟରେ ଗୋଟିଏ ଉତ୍ତମ ସମ୍ପର୍କ ଥାଏ। ଏହି ରାଶିର ବ୍ୟକ୍ତିମାନେ ପରସ୍ପରକୁ କିଛି କଥା ନ କହି ରଖନ୍ତି ନାହିଁ। ଫ୍ରେଣ୍ଡସ୍, ଏମାନେ ଥିଲେ ସେହି ଭାଗ୍ୟଶାଳୀ ରାଶି, ଯାହାକୁ ଭଗବାନ ନିଜେ ସ୍ୱର୍ଗରୁ ତିଆରି କରି ମର୍ତ୍ତ୍ୟମଣ୍ଡଳକୁ ଛାଡ଼ିଛନ୍ତି। ଏହି ରାଶିର ଯୋଡ଼ିମାନେ ନିଜ ନିଜ ଲାଇଫ ପାର୍ଟନରକୁ ବହୁତ ଭଲ ପାଇଥାନ୍ତି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ ଦିଅନ୍ତୁ।